ହାତରେ ବିଜେଡି ଝଣ୍ଡା ଆଉ ତୁଣ୍ଡରେ ଶଙ୍ଖ ଚିହ୍ନ ଜିନ୍ଦାବାଦ ଓ ବିଜୁ ଜନତା ଦଳ ଜିନ୍ଦାବାଦର ନାରା ଦାବି ଜଣାଇବା ପୂର୍ବରୁ ବିଜେଡି ଦଳ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ। ଆନ୍ଦୋଳନକାରୀଙ୍କ ଭିତରୁ ପୁଣି କିଏ ଜଣେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଫିସରୁ ଆମକୁ ଘଉଡ଼ାଇ ଦେଲେ। ପଦାକୁ ବାହାରୁ ନଥିଲା ସେତେବେଳେ ଆମେ ଆମ ଜୀବନକୁ ଆମ ଫ୍ୟାମିଲି ପରିବାରକୁ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକିରି ଆମେ ସେତେବେଳେ କାମ କରିଛୁ, କିନ୍ତୁ ଆଜି ସାନକୁ ଦେଖା କରି ଆଇଛୁ, ଆମକୁ ଘଉଡ଼ା ଦିଆଯାଉଛି, କାହିଁକି ଘଉଡ଼ା ଦିଆଯାଉଛି? ହାତରେ ବିଜେଡି ଝଣ୍ଡା କାହିଁକି ଧରିଛନ୍ତି? ଆନ୍ଦୋଳନକାରୀ କହିଲେ ଆମେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା ପୂର୍ବରୁ ଆନ୍ଦୋଳନକାରୀଙ୍କ ହାତରେ ବିଜେଡି ଝଣ୍ଡା ଦେଖି ଯେତିକି ଆଶ୍ଚର୍ଯ୍ୟ ଲାଗିଲା ତାଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆନ୍ଦୋଳନକାରୀ ଏକା ସ୍ୱରରେ ନାରା ଦେଲେ ଶଙ୍ଖ ଚିହ୍ନ ଜିନ୍ଦାବାଦ ଓ ବିଜୁ ଜନତା ଦଳ ଜିନ୍ଦାବାଦ। ଏଭଳି ନାରା ଶୁଣିଲେ ଯେ କେହି ବି ଧୋକା ଖାଇଯିବେ ଆଉ ଭାବିବେ ଏମାନେ ବିଜେଡି କର୍ମୀ ନା ଆନ୍ଦୋଳନକାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ଅଲ୍ ଓଡ଼ିଶା COVID-19 ପାରାମେଡିକ୍ସ ଏନ୍ଏମ୍ ଏମ୍ପିଏ ଏସ୍ଡବ୍ଲ୍ୟୁ ପୁରୁଷ ଓ ମହିଳା ସଂଘ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆନ୍ଦୋଳନକାରୀଙ୍କ ଦାବି ଜଣାଇବାର ତରିକା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆମେ ଆଗରୁ ଅନେକ ପ୍ରକାର ପନ୍ଥା ଅବଲମ୍ବନ କରିଛୁ, ହେଲେ ବିଜେଡି ସପକ୍ଷରେ ନାରା ଏବଂ ବିଜେଡି ପତାକା ଧରିଲେ ହୁଏତ ଆମ ଦାବି ପୂରଣ ହୋଇଯିବ, ସେଥିପାଇଁ ଆମର ଏହି ଉପାୟ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଆଜ୍ଞା ହଁ, ବିଜୁ ଜନତା ଦଳ ଜିନ୍ଦାବାଦ କଲେ ଦାବି ପୂରଣ ହୋଇଯିବ ବୋଲି ଆମେ ଏଇଥିପାଇଁ ଭାବୁଛୁ। ଯେଉଁମାନେ ଆଜି ବିଜୁ ଜନତା ଦଳଙ୍କ ସାଥିରେ ଅଛନ୍ତି ସେଇମାନଙ୍କର କିଛି ଦାବି ପୂରଣ ହୁଅନ୍ତି, ଅନ୍ୟମାନଙ୍କର ପୂରଣ ହେଉନି। ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆସିଛୁ, ଯେହେତୁ ଆମ ସରକାରଙ୍କ ସମୟରେ ଆମେ କାମ କରିଥିଲୁ, ଦଳୀୟ ପତାକା ଧରିକିରି ଆସିଛୁ। ଆମେ ସେହି ଅନୁସାରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉ ବୋଲି ତାଙ୍କ ଦଳୀୟ ପତାକା ଧରିକିରି ଆମେ ଆସିଛୁ। ଆଶା ଅଛି, ଆଶା ଅଛି ଯେ ନବୀନ ପଟ୍ଟନାୟକ ଆମର ଏ ଦୁଃଖ ଶୁଣିଲେ ନିଶ୍ଚିନ୍ତ ଆମର ହଁ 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 ଶୁଣିବେ, ଆମର ସେ ବିଶ୍ୱାସ ଅଛି, ଭଲ ପାଉଛୁ ବୋଲି ସେ ପତାକା ଆଣିକିରି ଆମେ ଆସିଛୁ। ଦୀର୍ଘ ସମୟ ପରେ ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ବି ନିରଞ୍ଜନ ପୂଜାରୀଙ୍କ ନାଁରେ ସ୍ଲୋଗାନ ଦେଇଥିଲେ। ତେବେ ହାତରେ ବିଜେଡି ଝଣ୍ଡା ଧରି ଆସିଥିବା ଆନ୍ଦୋଳନକାରୀଙ୍କ ଦାବି ପୂରଣ ହେବ କି ନାହିଁ ତାହା କେବଳ ସମୟ କହିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।